ସ୍ୱାଗତ କରୁଛି ଏକେ ନ୍ୟୁଜକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଗୋଲାମୁଣ୍ଡା ବିଜେପି ଅହେତୁକ ବିଜୁଳି ଶୁଳ୍କ ବୃଦ୍ଧି, ଅଘୋଷିତ ବିଜୁଳି କାଟ ଓ ଲୋ ଭୋଲ୍ଟେଜ ପ୍ରତିବାଦରେ ବିକ୍ଷୋଭ। ଭାରତୀୟ ଜନତା ପାର୍ଟିର ଗୋଲାମୁଣ୍ଡା ବ୍ଲକ କନିଷ୍ଠ ଯନ୍ତ୍ରୀ ବିଦ୍ୟୁତ ବିଭାଗଙ୍କୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପାଞ୍ଚ ଦଫା ଦାବି ପୂରଣ ପାଇଁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ବିଦ୍ୟୁତ ଶୁଳ୍କ କମାଇବା ସହିତ ବିଦ୍ୟୁତ ଶୁଳ୍କ ପ୍ରତ୍ୟାହାର ସହ 100 ୟୁନିଟ୍ ପର୍ଯ୍ୟନ୍ତ ଗୋଟିଏ ଦର ଲାଗୁ ହେଉ, ଲୋ ଭୋଲ୍ଟେଜର ସମସ୍ୟା ଦୂର କରାଯାଉ, ଅଘୋଷିତ ବିଜୁଳି କାଟ ବନ୍ଦ କରାଯାଇ 24 ଘଣ୍ଟା ବିଜୁଳି ସମ୍ପୂର୍ଣ୍ଣ ରାଜ୍ୟରେ ଯୋଗାଯାଉ, କୃଷିକ୍ଷେତ୍ର ଓ ଶୀତଳ ଭଣ୍ଡାର ପାଇଁ ବିଦ୍ୟୁତ ଦେୟ ସବସିଡ଼ି ଦିଆଯାଉ, ଏହିଭଳି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶର୍ମିଷ୍ଠା ମେହେରଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ସତ୍ୟରଞ୍ଜନ ବେହେରାଙ୍କ ସହଯୋଗରେ ଗୋଲାମୁଣ୍ଡା ମଣ୍ଡଳ ସଭାପତି ପ୍ରଦୀପ୍ତ କୁମାର ପଣ୍ଡା, କେ ଗାଁ ମଣ୍ଡଳ ସଭାପତି ରୁଦ୍ରାକ୍ଷ ପଟେଲ, ଦଶପୁର ମଣ୍ଡଳ ସଭାପତି ଲଲିତ ପ୍ରଧାନ, ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ବୃଷଭ ନାୟକ, ଦଶପୁର ଜୋନ୍ ଜିଲ୍ଲା ପରିଷଦ ନିରୁପମା ନାୟକ, ସାଧାରଣ ସମ୍ପାଦକ ଦଶପୁର ଭାଗ୍ୟବାନ ବାଗ, ବୃନ୍ଦାବାହାଲ ପଞ୍ଚାୟତ ସମ୍ପାଦକ ନିରୁଦ୍ଧ ଜାଲ, ଗୋଲାମୁଣ୍ଡା ମଣ୍ଡଳ ସମ୍ପାଦକ ବୈଶାଖୁ କେତ୍କି, ଗୋଲାମୁଣ୍ଡା ବ୍ଲକ ଓବିସି ମୋର୍ଚ୍ଚା ସଭାପତି ବିଷ୍ଣୁପ୍ରସାଦ କାଣ୍ଡ ଓ ଅନେକ ବିଜେପି କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତୁଳା ଦାହ କରିଥିଲେ ଏବଂ ଗୋଲାମୁଣ୍ଡା ବିଦ୍ୟୁତ ବିଭାଗ କାର୍ଯ୍ୟାଳୟଙ୍କୁ ଘେରାଉ କରି ମିଡିଆ ସମ୍ମୁଖରେ ପ୍ରକାଶ କରିଥିଲେ। ଦଶପୁର ଜୋନ୍ ଜିଲ୍ଲା ପରିଷଦ ଖୋଲାମୁଣ୍ଡା ବ୍ଲକ ସାଙ୍ଗେ ମୁଁ କଲାହାଣ୍ଡି ମହିଳା ମୋର୍ଚ୍ଚା ସଭାପତି। ତ ଆଜି ଯେନ୍ ଇଲେକ୍ଟ୍ରିକ୍ ବିଭାଗକେ ଆସିକ ଟକ୍ଚର୍ରେ ଆପଣ ଯେନ୍ ଦାବି ଦେଲେ ସେ ଜିନିଷରେ ଆପଣ କାଣ କାଣ ମୁଦା ରଖିଛନ୍? ଆମ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମହୋଦୟ ଆହ୍ୱାନ କରିଛନ୍ତି। ତାଙ୍କର ଆହ୍ୱାନ କ୍ରମେ ଆମେ ସମସ୍ତ ଡିଷ୍ଟ୍ରିକ୍ଟରେ ସାରା ବ୍ଲକରେ ସବୁ ଆମେ ବିଦ୍ୟୁତ ପାଇଁ ନାରା ଦେଉଛୁ, ଦାବିପତ୍ର ଦେଉଛୁ। କାହିଁକି ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ସମସ୍ତଙ୍କର ଅଭାବ ହେଉଛି, କାହିଁକି ପିଲା ଛୁଆମାନଙ୍କର ପାଠ ପଢ଼ିବାରେ ମଧ୍ୟ ବ୍ୟାଘାତ ହେଉଛି, ସ୍ୱାସ୍ଥ୍ୟ ପାଇଁ ଆଉ ଶିକ୍ଷା ପାଇଁ ବହୁତ ବ୍ୟାଘାତ ହେଉଛି। ପରିଚୟଟି କହିବେ? ସତ୍ୟରଞ୍ଜନ ବେହେରା, ଜିଲ୍ଲା ସମ୍ପାଦକ ଭାରତୀୟ ଜନତା ପାର୍ଟି କଲାହାଣ୍ଡି। ଆଜି ଆମେ ଗୋଲାମୁଣ୍ଡା ରାଜରାସ୍ତାରେ ଓହ୍ଲେଇକିନା ଆମେ ଟକ୍ଚର୍ ଲଗେ ଆପଣମାନଙ୍କୁ ଦେଖନୁ, ଆପଣମାନଙ୍କର କାଣା ସମସ୍ୟା ଥିଲା ଆଜି? ଦେଖନ୍ତୁ, ଆପଣମାନେ ଜାଣିଛନ୍ ଯେ ସାରା ରାଜ୍ୟରେ ଏଭଳି ଗୋଟେ କାର୍ଯ୍ୟକ୍ରମ ଆଜି ତାରିଖରେ ଚାଲୁଛେ। ସମ୍ମାନ୍ୟ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଇଏ ନବୀନ ସରକାର ଆଉ ଟାଟା କମ୍ପାନୀ ମିଶିକରି ଯେଉଁଭଳି ଭାବିଲେ ବିଦ୍ୟୁତ ଖାଉଟିମାନଙ୍କୁ ଲୁଟତରା ଚଲେଇଛନ୍, ତାର ପ୍ରତିରୋଧ ସ୍ୱରୂପ ଆମେ ସବୁ ଜେଇ ଅଫିସ, SDO ଅଫିସ, ଏକ୍ଜୁଟି ଇଞ୍ଜିନିୟର ଅଫିସ ସବୁ ଆମେ ଘେରାଉ କରୁଛୁ, ବିକ୍ଷୋଭ କରୁଛୁ ଏବଂ ଦାବିପତ୍ର ପ୍ରଦାନ କରୁଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଆପଣମାନେ ଜାଣିଛନ୍ ଯେ ଆମର ବିଜୁଳି ଦର ଇଏ ଭିତରେ ଏକା ଦୁଇଥର ବଢ଼ି ଚାଲିଛେ, 2020ରେ ବି ବଢ଼େଇଥିଲା, 2021ରେ ବି ବଢ଼େଇଛେ। ସରକାର ସବୁବେଳେ କହୁଥିଲେ ଆମକେ ଅହେତୁକ ପାୱାର କଟ୍ ଚାଲିଛେ, ଲୋ ଭୋଲ୍ଟେଜ୍ ହେଉଛେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ନିଶ୍ଚିତ ଭାବରେ ଲୋକଙ୍କ ଉପରେ ପ୍ରେସର ହେଉଛେ, ଯେଭଳି ଭାବରେ ଟାଟା କମ୍ପାନୀ ଘରକୁ ଯାଇକରି ଟର୍ଚର୍ କରୁଛେ। ଆପଣମାନେ ଜାଣିଛନ୍ ବର୍ତ୍ତମାନ ସମୟରେ କୌଣସି ଗାଁ ଗଣ୍ଡା ଗଳିବସ୍ତିରେ ଯଦି ଟ୍ରାନ୍ସଫର୍ମର ପୋଡ଼ିଯାଏ, ଆମର ଲାଗି ସେ ଟ୍ରାନ୍ସଫର୍ମରଟା ଆଣବାଟା ହେଉଛେ 7 ସପନ୍। ଆମକୁ ସେମାନେ ବ୍ଲାକମେଲିଂ କରୁଛନ୍, ଏତିକି ଟଙ୍କା ଦେଲେ ଦେମୁ, ଏତିକି ଟଙ୍କା ନେଇ ଦେଲେ ନେଇଦେମୁ ବୋଲିକରି। ସବୁଠୁ ମୁଖ୍ୟ ବିଷୟ ହେଉଛି ସରକାରୀ ଅଫିସ୍ମାନଙ୍କେ ଦିନ ଆଉ ରାତି ଇଲେକ୍ଟ୍ରି ଜଳୁଛେ, ତାଙ୍କର ପଇସା ଡିପାର୍ଟମେଣ୍ଟକୁ କେବେ ପଇସା ଭରଣା ହୁଏ ନାହିଁ। ଏପଟେ ଶିଳ୍ପ ସଂସ୍ଥାମାନଙ୍କୁ ଜୋରସୋର ଭାବରେ ତାର ଛାଡ଼ କରାଯାଉଛି ବିଦ୍ୟୁତ ଶୁଳ୍କଟା, ଏଇଟା ସବୁ ଖାଉଟିମାନଙ୍କର ଉପରେ ପଡ଼ୁଛି, ଏଇଟା ଗୋଟେ ଗୁରୁତର ବିଷୟ ଅଛେ। ଆହୁରି ଆପଣ ନାନୀ ଆପଣଙ୍କ ପରିଚୟଟି କହିବେ? ଶର୍ମିଷ୍ଠା ମେହେର, ରାଜ୍ୟ ସମ୍ପାଦିତ ବିଜେପି। ଆଜି ଯେନ୍ ଆମେ ଦେଖିନୁ ଗୋଲାମୁଣ୍ଡା ରାସ୍ତାରେ ଯେନ୍ ରାଲି କରିଥିଲେ, ଆପଣ କାଣ ସମସ୍ୟା କେନିକର ରାଲି କରିଥିଲେ? ଆଜି ସାରା ରାଜ୍ୟରେ ଆମର ରାଜ୍ୟ ନେତୃତ୍ୱ, ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନରେ, ତାଙ୍କ ନେତୃତ୍ୱରେ ସାରା ରାଜ୍ୟର ପ୍ରତ୍ୟେକ ବ୍ଲକରେ ଥିବା ସମସ୍ତ ବିଦ୍ୟୁତ ଅଫିସ ସାମ୍ନାରେ ଆମେ ଆଜି ପ୍ରତିବାଦ ସଭା କରୁଛୁ, ବିକ୍ଷୋଭ କରୁଛୁ ଆଉ ଘେରଉ କରୁଛୁ ତାଙ୍କ ନିର୍ଦ୍ଦେଶରେ। ଅହେତୁକ ବିଦ୍ୟୁତ ଶୁଳ୍କ ଯେଉଁ ବଢ଼ିଛି 6 ମାସରେ 2ଥର, ତାପରେ ବାରମ୍ବାର ଯେଉଁ ଭଳିଆ ଭାବରେ ବିଦ୍ୟୁତ କାଟ ହେଉଛି, ତାର ବିରୁଦ୍ଧରେ ଆମେ ଏଇଟା। ସାର୍ ଆପଣ ପରିଚୟଟି କହିବେ? ମୁଁ ସରୋଜ କୁମାର ଶୁକ୍ଲା, ଜେଇ ଗୋଲାମୁଣ୍ଡା। ଆଜି ଯେନ୍ ଆମେ ଗୋଲାମୁଣ୍ଡା ଟକ୍ଚର୍କେ ଦେଖିନୁ, ଆପଣ ଯେନ୍ ଅହେତୁକ ବିଦ୍ୟୁତ ଶୁଳ୍କ ବୃଦ୍ଧି ପାଇଁ ଆପଣ ଯେନ୍ ଦାବିପତ୍ର ଗ୍ରହଣ କରିଛନ୍, ତାର ସହଯୋଗ କ'ଣ ହେଇପାରିବ?
ଭଲ କଥା, ଆମର ଏଇଟା ସ୍ୱାଗତଯୋଗ୍ୟ କଥା। ଆଉ ୟାକୁ ମୁଁ ଆମର ଉପର ଅଫିସରଙ୍କ ସହିତ କଥାବାର୍ତ୍ତା କରିକି ମୁଁ ଏଇଟା ଶୀଘ୍ର କେମିତି ବ୍ୟବସ୍ଥା କରିବା ପାଇଁ। ଧର୍ମଗଡ଼ ସବ୍ ଡିଭିଜନରୁ ଶ୍ୟାମ ସୁନ୍ଦର ଅଗ୍ରବାଲ ସହିତ ସୁରେନ୍ଦ୍ର କୁମାର ଜାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ।